ओम नमो भगवते वासुदेवाय। षड्विंश अध्याय। षड्विंशरे पुरंजन मृगया अर्थे गलावन। मैत्रेय उवाच। पुणी नारद महामुनि कहन्ति हरि भाव घेनि। ଶୁଣ ପ୍ରାଚୀନ ନୃପବର ସେ ପୁରଞ୍ଜନ ସେ ମନ୍ଦିର। ରହିଲା ସ୍ଥିରୀ ବଶ ଭୋଗେ ଅଜ୍ଞାନ ମୋହ ଅନୁରାଗେ। ସେ ଏକ ଦିନେ ନୃପବର ମୃଗୟା ଅର୍ଥେ ବନ ଘୋର। ଉଦ୍ୟମ କଲା ସେ ରାଜନ ସଙ୍ଗେ ଦୁର୍ଜୟ ଭଟମାନ। ରଥ ଆରୋହୀ ଶୀଘ୍ର ଗତି ଅରଣ୍ୟେ ପ୍ରବେଶ ନୃପତି। ସେ ପୁରଞ୍ଜନ ଦିବ୍ୟଯାନ ଅତି ସୁନ୍ଦର ନିରୁପମ। ପଞ୍ଚତୁରଙ୍ଗ ରଥ ବହେ ଗମନ୍ତି ପଞ୍ଚ ମାର୍ଗେ ହଏ। ଅଶେଷ ବେଗ ତାହାଙ୍କର ଗମନେ ନ ପାରେ ସମୀର। ସେବେନି ଚକ୍ରେ ଶୋଭାବନ ଏକଇ ଅକ୍ଷେ ନିବନ୍ଧନ। ଧ୍ୱଜ ବିବର୍ଣ୍ଣ ରୂପେ ସାଜେ ସେ ରଥ ଉପରେ ବିରାଜେ। ପଞ୍ଚବନ୍ଧନେ ସୁଶୋଭିତ ଏକ ସାରଥି ତେଜବନ୍ତ। ଏକଇ ନୀଡ଼ ଶୋଭାବନ ସେ ରାଜା ବସିବା ଆସନ। ସେବେନି କୁବରେ ଶୋଭିତ ପଞ୍ଚ ପ୍ରହରଣ ସଂଯୁତ। ସପ୍ତ ଆବରଣ ସଂଗତି ଏ ରୂପେ ସେ ରଥେ ଶୋଭନ୍ତି। ସେ ହେମ ଭୂଷଣେ ଶୋଭନ ସାଞ୍ଜୁଆ ପିନ୍ଧି ସେ ରାଜନ। ବସିଲେ ମନୋଜ୍ଞ ବିମାନେ ଦେଖି ଶଙ୍କନ୍ତି ରିପୁଜନେ। ଅକ୍ଷୟ ତୁଣୀର ବାନ୍ଧିଣ ଭୂପତି ଅତି ହରଷେଣ। ସେ ଏକାଦଶ ସେନାପତି ସଙ୍ଗତେ କରିଣ ନୃପତି। ଚଳନ୍ତି ଅତ୍ୟନ୍ତ ହରଷେ ଦିଗ ବିଦିଗ ଚାହିଁ ତୋଷେ। ପଞ୍ଚମ ପ୍ରସ୍ଥ ନାମ ଯେହି ପ୍ରବେଶ ଅରଣ୍ୟରେ ଯାଇ। କରେଣ ଧରି ସରାସନ ମୃଗୟା ଛଳେ ସେ ରାଜନ। ଛାଡ଼ି ତା ପ୍ରିୟବତୀ ନାରୀ ଏକାକୀ ଗଲା ନ ବିଚାରି। ଆସୁରୀ ବୁଦ୍ଧି ଧରି ରାୟେ କଠୋର ନିର୍ଦ୍ଦୟ ହୃଦୟେ। ନାହିଁ ତା ଅନୁଗ୍ରହ ଚିତ୍ତେ ମୃଗୟା ଛଳେ ବିମୋହିତେ। ନିଶିତ ବାଣ ସରାସନ ବଧିଲା ବନ୍ୟ ପଶୁମାନ। ସେ ରାଜା ହୋଇ ଅପଣ୍ଡିତ କରେ ଅଦୋଷୀ ଜୀବହତ। ଯେ ପ୍ରାଣୀ ଜୀବ ବଧ କରେ ସେ ପଶୁ ଯୋନିରେ ବିହରେ। ସେ ନୃପ ଅଜ୍ଞାନ ଅଧମ ତାର ଆୟୁଷ ବୁଦ୍ଧିହୀନ। ଅଜ୍ଞାନେ ଯେବା ଜୀବ ମାରେ ସେ ରାଜା ନରକେ ସଞ୍ଚରେ। ଯେ ପିତୃ ଦେବ ଶ୍ରାଦ୍ଧ ଅର୍ଥେ ପଶୁ ବଧିବ ବେଦ ମତେ। ତେବେ ହେଁ ପଶୁ ବଧ ତାର କେବଳ ଦୁଃଖ ମାତ୍ର ସାର। ଯେ ଦେବ କର୍ମ ନ କରନ୍ତି ସେ ଆତ୍ମା ବଧେ ଭାଗୀ ହୁଅନ୍ତି। ଯେ ବିଧିହୀନେ ଯଜ୍ଞ କରେ ସେ ପ୍ରାଣୀ ସଂସାରୁ ନ ତରେ। ଅଜ୍ଞାନେ ଧର୍ମ ମାର୍ଗ ହୁଡ଼େ ଯାଚିତ ପଶୁ ବଧେ ବଢ଼େ। ତାହାର ମୁଖ୍ୟ କାହୁଁଆର ମନୁଷ୍ୟ ଜନ୍ମ ହୋଏ ଦୂର। ସେ ପଶୁ ଯୋନିରେ ଭ୍ରମଇ ଯାତନା କର୍ମ ନ ଛାଡ଼ଇ। ପଶୁର ଦେହେ ରୋମ ଯେତେ ଜନ୍ମ ଲଭଇ ସେହି ମତେ।
ଏହା ନ ଜାଣି ନୃପବର ସେ ପଶୁ ବଧିଲା ଅପାର। ତାହାର ଘୋର ତୀକ୍ଷ୍ମ ବାଣେ ପଶୁଏ ଲଭିଲେ କଷଣେ। ବରାହ ଗୟଳ ହରିଣ ଶଶା ମହିଷ ପଶୁଗଣ। ମେଧ୍ୟ ଅମେଧ୍ୟ ପଶୁ ଯେତେ ଇତ୍ୟାଦି ଜୀବ ଯେ ବନସ୍ତେ। ଏମନ୍ତେ ନାନା ଜୀବ ମାରି ସେ ଧର୍ମ ପଥ ନ ବିଚାରି। ବନ ଭ୍ରମଣେ ନୃପବର ବହୁତ ଶ୍ରମ ହେଲା ତାର। କ୍ଷୋଭିତ କ୍ଷୁଧା ତୃଷାକୁଳେ ଆତ୍ମା ପୀଡ଼ିତ ଶ୍ରମ ବଳେ। ସତ୍ୱରେ ସଦନେ ପ୍ରବେଶେ ସ୍ନାନାଦି ଭୋଜନ ସୁବେଶେ। ସୁଶାନ୍ତ କରିଣ ଶରୀର ଅତି ଆନନ୍ଦେ ନୃପବର। ସୁଗନ୍ଧ ଦ୍ରବ୍ୟ ପୁଷ୍ପମାଳ ଭୂଷିତ ହେଲା ମହୀପାଳ। ଖଞ୍ଜିଣ ନାନା ଆଭରଣ ସ୍ୱକାମ ଭୋଗେ ନୃପରାଣ। ଇଚ୍ଛଇ ପତ୍ନୀର ସଙ୍ଗତି ଅନଙ୍ଗ ପୀଡ଼ାରେ ନୃପତି। ପ୍ରବେଶ ଅନ୍ତପୁରେ ଯାଇ ପତ୍ନୀ ବିଷୟ ମନେ ଧ୍ୟାଇ। ସକଳ ପୁରେ ସେ ରାଜନ ପତ୍ନୀ କି ଲୋଡ଼ଇ ଉଚ୍ଛନ୍ନ। ନ ପାଇ ସେ ନିଜ ଯୁବତୀ ସଖୀଙ୍କୁ ରାଇ ପଚାରନ୍ତି। ବିଷାଦେ ପୁଚ୍ଛଇ ରାଜନ ଶୁଣ ଗୋ ଏ ମୋର ବଚନ। ମୋ ପ୍ରାଣ ସଖୀ ଛନ୍ତି କାହିଁ କହି ସନ୍ତୋଷ କର ଦେହି। ସେ ଅର୍ଦ୍ଧ ଆତ୍ମାଟି ମୋହର ଅର୍ଦ୍ଧ କେ ଧରେ ଶରୀର। ସଦନେ ଅଛନ୍ତି ନା ଭଲେ ସଖୀଗଣଙ୍କ ସଙ୍ଗ ମେଳେ। ତୁମ୍ଭେ ତାହାଙ୍କ ଅନୁଚର କହ କୁଶଳ ତାହାଙ୍କର। ଏମନ୍ତ ବିହ୍ୱଳ ରାଜନ ବାତୁଳେ କହଇ ବଚନ। ଶୁଣ ଗୋ ସଖୀ ଗଣ ମୋର ଏ ଗୃହ ଧର୍ମର ବ୍ୟବହାର। ପତ୍ନୀ ନ ଥିଲେ ନ ଶୋଭନ୍ତି ଏ ରାଜ ସମ୍ପଦ ବିଭୂତି। ସ୍ୱଗୃହେ ନାହିଁ ଯେବେ ମାତା ସୁପୁତ୍ରବତୀ ପତିବ୍ରତା। ସେ ଗୃହ ପତି ଜୀବହୀନ ସୁଖେ ତା ନାହିଁ ପ୍ରୟୋଜନ। ଯେସନେ ଚକ୍ରହୀନ ରଥ ବସିଲେ କାହିଁ ସୁଖ ଜାତ। ତେସନେ ଗୃହିଣୀ ବିହୀନେ ଗୃହସ୍ଥ ନ ସୋହେ ସଦନେ। ଯେସନେ ପ୍ରାଣହୀନ ଦେହି ତା ଗୃହ ତେହ୍ନେ ନ ଶୋଭଇ। କହ ଗୋ କାହିଁ ସୁଲକ୍ଷଣୀ ସେ ମୋର ପ୍ରାଣ ଉଦ୍ଧାରିଣୀ। ତା ବିନୁ ନ ସ୍ଫୁରଇ ଜ୍ଞାନ କହି ଗୋ ରଖ ମୋ ଜୀବନ। ବୁଡ଼ିଲି ମୁଁ ଦୁଃଖ ସାଗରେ ଉଦ୍ଧରି ରଖ ପ୍ରାଣ ଭଲେ। ତା ଶୁଣି ସଖୀ ଗଣ ଭୟେ ବୋଲନ୍ତି ଶୁଣ ମହାରାଏ। ଆମ୍ଭେ ନ ଜାଣୁ ସେ କିମ୍ପାଇଁ ଭୂମି ଶଯ୍ୟାରେ ଛନ୍ତି ଶୋଇ। ଦେଖିଲେ ଦେଖ ମହାରାୟ ଆମ୍ଭେ ନ ଜାଣୁ ଅଭିପ୍ରାୟ। ଶୁଣିଣ ସତ୍ୱରେ ରାଜନ ଅନ୍ତପୁରେ କଲା ଗମନ। ରାଣୀଙ୍କି ଦେଖି ସେ ରାଜନ ସତ୍ୱରେ କଲା ଆଲିଙ୍ଗନ। ଭୂମିରୁ କୋଳରେ ବସାଇ ଅନେକ ଚାଟୁ ବାକ୍ୟ କହି। କାମିନୀ ଦୁଃଖ ବିମୋଚନେ କହେ କାକୁସ୍ଥ ଭୟ ଛନ୍ନେ। ଭୋ ସଖୀ ମୁଁ ଯେ ଅପରାଧୀ ତୋ ସଙ୍ଗ ତେଜି ମୁଁ ଦୁର୍ବୁଦ୍ଧି। ମୃଗୟା ଛଳେ ବନେ ଗଲି ଏଣୁ ଦୁଃଖିତ ତୋତେ କଲି। ତୁ କ୍ଷମା ନ କଲେ ସୁନ୍ଦରୀ ମୁଁ ପ୍ରାଣ ନ ପାରିବି ଧରି।
ପତି ବିନୟ ବାକ୍ୟ ଶୁଣି ମାନନ ତେଜେ ସେ ମାନିନି। ଅନେକ ବିନୟ ବଚନେ ଚରଣେ ପଡ଼ିଲା ତକ୍ଷଣେ। ଚରଣ ଧରି ତାର ରାୟେ ଅତି ବିଭ୍ରମ ଶୋକେ କହେ। ଭୋ ସଖୀ ତୋର ଚିନ୍ତା ଭରେ ମୋ ପ୍ରାଣ ନ ରହେ ଶରୀରେ। ତୁ ହସି ବାକ୍ୟ ଏବେ କହ ମୋ ପ୍ରାଣ ଛାଡ଼େ ନିଜ ଦେହ। ଭୋ ସ୍ତ୍ରୀ ରତ୍ନ ଶିରୋମଣି ମୋ କାମ ଦୁର୍ଗତି ତାରିଣୀ। ତୋ ବିନୁ ଅନ୍ୟ କେ ବାପାରେ ଏ ଦୋଷ କ୍ଷମା କରିବାରେ। ଯେ ପୁଣ୍ୟବନ୍ତ ଭୃତ୍ୟଠାରେ ଦୋଷେ ଦଣ୍ଡନ୍ତି ପ୍ରଭୁତ୍ୱରେ। ଦୋଷାନୁକ୍ରମେ ପାଇ ଦଣ୍ଡ ତା ଅପରାଧ ହୋଏ ଖଣ୍ଡ। ଯେ ସ୍ୱାମୀ ଭୃତ୍ୟେ ନ ଦଣ୍ଡନ୍ତି କପଟ ଭାବ ତାଙ୍କ ମତି। ସେ ନିତ୍ୟେ ଭୟ ଦୁଃଖେ ଦହେ ସେବକ ଭାବ କାହିଁ ରହେ। ସ୍ୱାମୀ ସେବକେ ଯେବେ ଦଣ୍ଡି ଦିଅନ୍ତି ଅନୁଗ୍ରହେ ମଣ୍ଡି। ତା ଯେବେ ଭୃତ୍ୟ ନ ବୁଝଇ ସେ ମୂଢ଼ ଅଧମ ଅଟଇ। ତାହାର କାହିଁ ଜ୍ଞାନ ବୁଦ୍ଧି ଚିନ୍ତା ବିଭ୍ରମେ ନିରବଧି। ଯେ ସନେ ପିତା ଅଭିମାନେ ବାଳକ ରୁଦେ ଭୟ ଛନ୍ନେ। ସେ ପୁତ୍ର ଦୋଷ ନ ଧରନ୍ତି ପୁଣି ବାଳକେ ଆଶ୍ୱାସନ୍ତି। ସେ ରୂପେ ମୋର ଅଭିମାନ ଭୋ ସଖୀ କର ତୁ ମୋଚନ। ମୁଁ ଯେ ତୋହର ନିଜ ପତି ମୃଗୟାଶ୍ରମେ ଦୁଃଖମତି। ଏବେ ତୁ ତେଜି ଅଭିମାନ ଆପଣା କରି ମୋତେ ଘେନ। ହେ ନାରୀ ବର ଶୁଣ ଏବେ ତୋ ଅପରାଧୀ ଆନ ଯେବେ। ବିପ୍ର ବୈଷ୍ଣବ ନୋହିଥିଲେ ଅବଶ୍ୟ ଦଣ୍ଡି ବଇଁ ଭଲେ। ପଳାଇ ଏ ତିନି ଭୁବନେ ଯେବେ ପଶିବ ଭୟ ଛନ୍ନେ। ତାରେ ଶରଣ ରଖେ କେହି ଏମନ୍ତେ ଦେଖିଲା ତ ନାହିଁ। ଏବେ ମୋ ଚିନ୍ତା ତାପ ଜ୍ୱର ତୋର କଟାକ୍ଷେ ଦୂର କର। ଭୋ ସଖୀ ରୁଚିର ଆନନ ତିଳେ ନ ଦେଖି ମୋର ମନ। ମୋର ଜୀବନ ବହୁ ଦୁଃଖୀ ସ୍ନାନାଦି ଭୋଜନ ଉପେକ୍ଷୀ। ସୁନ୍ଦର ତନୁ ତୋ ଧୂସର ଶୟନ କରିଛୁ ଭୂମିର। ସେ କାମୀ ଧରିବ ଜୀବନ ଦେଖି ତୋ ବିବର୍ଣ୍ଣ ବଦନ। ସୁନ୍ଦର ସୁକାନ୍ତି ତୋ ପ୍ରଭା ଦେଖି ଟଳିବେ ସୁରଦେବା। ତୋର ପଙ୍କଜାରୁଣାଧର ଅଶେଷ ଭୁବନ ସୁନ୍ଦର। ସେ ମୁଖେ ହସି ମୃଦୁବାଣୀ କହି ତୁ ରଖ ପ୍ରାଣମଣି। ମୁଁ ଯେ ତୋହର ପ୍ରାଣ ସଖା ମୃଗୟାଶ୍ରମେ ଭ୍ରମି ଏକା। ତୁ ଶାନ୍ତି କର ଗୋ ମୃଗାକ୍ଷୀ ମୋ ପ୍ରାଣ ଶରୀରୁ ଯାଉଛି। ବିପଦ କାଳେ ଯେ ଯୁବତୀ ନିଜ ସ୍ୱାମୀକୁ ନ ସେବନ୍ତି। ସେ ନାରୀ ଜ୍ଞାନହୀନମତି ଜନାପ ବାଦେ ସେ ମରନ୍ତି। ସେ ସ୍ତ୍ରୀ କୂଳେ ଲଜ୍ଜା ପାଇ ଉଭୟ ଲୋକ ତାର ନାହିଁ। ଅନେକ ପ୍ରବୋଧ ବଚନ କହିଣା ତୋଷିଲା ରାଜନ। ସେ ନାରୀ ମାନ ଦୂର କଲା ସନ୍ତୋଷେ ସତ୍ୱରେ ଉଠିଲା। ଏମନ୍ତେ ଶୁଣ ହେ ବିଦୁର ସେ ପୁରଞ୍ଜନ ନୃପବର। ତାବ ସେ ହୋଇଲା ଆୟତ ବିଭ୍ରମ ହେଲା ତାର ଚିତ୍ତ। ଏ ସର୍ବ ଅନୁଭବ ବାଣୀ ନାରଦ ନୃପରେ ବଖାଣି।
ଶ୍ରବଣେ ହରଇ ପ୍ରମାଦ ନ ଲାଗେ ଗୃହ ବନ୍ଧ ଦ୍ୱନ୍ଦ୍ୱ ବିବେକ ହୋଏ ବୁଦ୍ଧିମତି କୃଷ୍ଣ ବିଷୟେ ବଢ଼େ ମତି ଏ ସାଧୁ ଜନଙ୍କ ବ୍ୟବହାର ସଂସାର ବନ୍ଧ ହୋଏ ଦୂରମ୍ ଚତୁର୍ଥ ସ୍କନ୍ଧେ ଭାଗବତ ଷଡ଼ବିଂଶ ଅଧ୍ୟାଚରିତମ୍ ଅମୃତ ଜ୍ଞାନମୟ ଗୀତ କହିଲା ବିପ୍ର ଜଗନ୍ନାଥ ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଚତୁର୍ଥ ସ୍କନ୍ଧେ ପୁରଞ୍ଜନାଖ୍ୟାନଂ ନାମ ଷଡ଼ବିଂଶୋऽଧ୍ୟାୟः ଶ୍ରୀକୃଷ୍ଣଂ ସମର୍ପଣମस्तु ଓಂ ନମୋ ଭଗବତେ ବାସୁଦେବାୟ।